ଟୁ ନେଚର୍ ବିୟୁଟି କ୍ରିଏସନ୍। ଆଜିର ଭିଡ଼ିଓ କିଛି ଖରାଦିନର ସ୍କିନ୍ ଟିପ୍ସକୁ ନେଇ ମୁଁ ଆସିଯାଇଛି। ସୋ ଖରାଦିନର ଟାଇମ୍ ମାନେ ସ୍କିନ୍ ପ୍ରୋବ୍ଲେମର ଭଣ୍ଡାର। ଖରାଦିନର ସ୍କିନ୍ର ଅବସ୍ଥା ବିଷୟରେ ଯେତେ କହିଲେ ବି ସରିବନି। ମାନେ ଘରୁ ବାହାରିଲେ ଝାଳ, ଧୂଳି ଆଉ ଟ୍ୟାନିଂ ଆଉ ପିମ୍ପଲ୍, ତା ବିଷୟରେ ତ କହିବାକୁ ପଡ଼ିବନି, ପୁରା ଲାଇନ୍ ଲଗେଇ ଆସିଯାଆନ୍ତି। କେବେ କେବେ ଲାଗେ ସ୍କିନ୍ ନାହିଁ, ତେଲ ଫ୍ୟାକ୍ଟ୍ରି ଚାଲିଛି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ସଠିକ୍ ସ୍କିନ୍ କେୟାର କଲେ ଖରାଦିନରେ ମଧ୍ୟ ସ୍କିନ୍ ଫ୍ରେଶ୍ ଏବଂ ଗ୍ଲୋ ରହିବ। ତ ଚାଲନ୍ତୁ ଜାଣିବା ସିମ୍ପଲ୍ ଚମକୁଥିବା ସ୍କିନ୍ର କିଛି ଟିପ୍ସ। ତ ରାତିରେ ଶୋଇବା ପୂର୍ବରୁ ଏବଂ ସକାଳେ ଉଠିବା ପରେ ନିହାତି ଭାବରେ ନିଜ ଜେଣ୍ଟଲ୍ ଫେସ୍ ୱାଶ୍ ଦ୍ୱାରା ମୁହଁ ଧୁଅନ୍ତୁ। ଏବେ ଭାବୁଥିବେ, ଏଇଟା ତ ଗୋଟେ ନର୍ମାଲ କଥା। ଫେସ୍ ୱାଶ୍ ସ୍କିନ୍ ଯଦି ଅଏଲି ଲାଗିବ ବା ଟିକେ ଚିପଚିପା ଲାଗିବ, ମୁହଁ ତ ଧୋଇବାକୁ ପଡ଼ିବ। ତ ମୋର ବନ୍ଧୁଗଣ, ଆପଣଙ୍କୁ ଜାଣିବାକୁ ପଡ଼ିବ କି ବାରମ୍ବାର ମୁହଁ ଧୋଇଲେ ସ୍କିନ୍ ରୁଷିଯିବ। ମାନେ ଗରମ ଆଉ ଗୁଳୁଗୁଳି ପାଇଁ ଅଧିକ ଝାଳ ହୁଏ। କିନ୍ତୁ 4-5 ଥର ଫେସ୍ ୱାଶ୍ ୟୁଜ୍ କରିଲେ ସ୍କିନ୍ ପାଇଁ ଭଲ ନୁହେଁ, କାରଣ ସ୍କିନ୍ର ପ୍ରାକୃତିକ ମଏଶ୍ଚର କମିଯାଏ, ପିମ୍ପଲ୍ କିମ୍ବା ଇରିଟେସନ୍ ବଢ଼ିପାରେ, ସ୍କିନ୍ର ନ୍ୟାଚୁରାଲ୍ ବାଲାନ୍ସ ଖରାପ ହୋଇଥାଏ। ତେବେ ସାଧାରଣ ଭାବରେ ଦିନକୁ 2ରୁ 3 ଥର ଫେସ୍ ୱାଶ୍ ପର୍ଯ୍ୟାପ୍ତ, ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ। ମଝିରେ ଝାଳ ହେଲେ ସାଧା ପାଣିରେ ମୁହଁ ଧୋଇପାରିବେ। ତେବେ ଏହା ଥିଲା ଖରାଦିନର କିଛି ସ୍କିନ୍ କେୟାର ଟିପ୍ସ। ପୁଣି ଥରେ ମିଳିବା ଆଉ ଏକ ଭିଡ଼ିଓରେ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Stay happy.